गुरवे परम ब्रह्मणे तुभ्यं नमो स्तुते संघं शरणं गच्छामि हरिं चरणं गच्छामि गुरुं शरणं गच्छामि श्रीगुरश नम ओं शाति भद्र कर्णे श्रृणुिया मोदेव भद्रंग पशेम खज्रह स्रैरस्तुवा शस्तुर्व्यसेम ଦେବହିତ ଯଦାୟ ଶାନ୍ତି ଶାନ୍ତି ଶୁଭ ସକାଳ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ସମସ୍ତ ସମସ୍ତେ ସୁଖ ଏବଂ ଶାନ୍ତିର ଅଧିକାରୀ ହିଅନ୍ତୁ ভগবান জগন্নাথ জগতর নাথ জগন্নাথ সমস্ত কৃপা প্রদান করন্তু কৃপা অবলোকন করতু এই মঙ্গল কামনা সহিত আজর অধ্যায় আরম্ভ করা যাও গত অধ্যায়ের কিভলি ভাবরে আমি মানে প্রকৃত যুক্ত হলে এবং আমার মন সত্বযুক্ত হেলে বুদ্ধি সত্ত্বযুক্ত হেলে এবং আমার চিত্তহঙ্কার আদি সত্ত্বযুক্ত হেলে অর্থাৎ অন্তকরণ সা্ত্বিক বৃত্তি অধিকার হলে আভে মানে কিভাবে ভাবে প্রকৃত সৎকার এবং সৎ কথা করা আহ মান আগ্রহ সৃষ্টি হুয়ে এবং আমি আমার ମାର୍ଜିତ ବୁଦ୍ଧିବେକ ତାଡ଼ନାରେ କିଭଳି ଭାବରେ ସତ୍ ପଥରେ ଗତି କରି ସତ୍କାର୍ଯ୍ୟ କରି ଆମେ ନିଜେ ଜଣେ ବୁଦ୍ଧିଜୀବୀ ସମ୍ପନ୍ନ ଭଲ ମନୁଷ୍ୟ ଭାବରେ ସମାଜ ଚକ୍ଷୁରେ ପୂଜିତ ବନ୍ଦିତ ହୋଇ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୋଇପାରିବା ଏବଂ ଆମେ କିଭଳି ଭାବରେ ସମାଜରେ ପ୍ରକୃତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଗୃହ କାଳରେ ସୁଖୀ ଏବଂ ପରକାଳରେ ଜୀବନମୁକ୍ତ ହୋଇ ଜନ୍ମମରଣ ଚକ୍ରରୁ ଉଦ୍ଧାର ହୋଇପାରିବା ଆଧିଭୌତିକ ଆଧି ଦୈବିକ ଆଧ୍ୟାତ୍ମିକ ଆଦି ଆତ୍ୟନ୍ତ ଦୁଃଖରୁ ମୁକ୍ତିଲାଭ କରିବା ସଙ୍ଗେ ସଙ୍ଗେ ଜନ୍ମ ମୃତ୍ୟୁ ଜରାବ୍ୟାଧିରୁ ମୁକ୍ତ ହୋଇ ଆମେ ସେଇ ଅବ୍ୟକ୍ତ ପରମଧାମକୁ କିଭଳି ଭାବରେ ପ୍ରାପ୍ତ ହେବା ସେଥି ନିମିତ୍ତ ପ୍ରୟାସ କରିବା ই সমস্ত কেবল সম্ভব হুয়ে জনে উচ্চ বিচার সম্পন্ন জন বুদ্ধি বিবেকী মনুষ্য সে হি কেবল এই কথা তার জীবন চিন্তা করে এবং সে জীবনটা কু গোটে ধারে প্রবাহিত অনন্ত থাকে অনন্তশাস্ত্র অনন্ত পথ অনেক কথা থিলে জাঁয়া সল্প। କାଳ ମଧ୍ୟରେ ଜୀବନଚକ୍ରରେ ସୁଖ ଦୁଃଖ ଜନ୍ମ ମୃତ୍ୟୁ ତାଡ଼ନାରେ ଜୀବ ଗତି କରୁ କରୁ ସେ ପଥପଣା ହୋଇଯାଏ ତେଣୁ ଖୁବ୍ କମ୍ ସମୟ ଭିତରେ ଜୀବନଚକ୍ର ଭିତରେ ସେ କିଭଳି ଭାବରେ ସେ ତାର ଶ୍ରେୟ ସାଧନ କରିପାରିବ ତା'ର ଅନ୍ତିମ ଲକ୍ଷ୍ୟରେ ସେ ପହଞ୍ଚିପାରି ସେ ଜଣେ ପୂର୍ଣ୍ଣ ମନୁଷ୍ୟ ଭାବରେ ସମସ୍ତ ସୁଖ ଶାନ୍ତି ଏହି ସଂସାର ଭିତରେ ପ୍ରାପ୍ତ କରିବା ସଙ୍ଗେ ସଙ୍ଗେ ଅନ୍ତକାଳରେ କିଭଳି ଭାବରେ ସେ ସେଇ ନିତ୍ୟାନନ୍ଦ ଯାହା ବ୍ରହ୍ମାନନ୍ଦ ସୁଖକୁ ପ୍ରାପ୍ତ ହୋଇ ପରମାନନ୍ଦରେ ସେ ସ୍ଥିତି ହୋଇଯିବ ସେଇଥିପାଇଁ ତା'ର ଇଏ ଜୀବନ ସଂଗ୍ରାମର ସମସ୍ତ ପ୍ରୟାସ ତେବେ ଗତ ଅଧ୍ୟାୟରେ କୁହାଯାଇଥିଲା ଯେ ଆମେ କିଭଳି ଭାବରେ ମନୁଷ୍ୟଚିତ ଆହାର କଲେ ଆମମାନଙ୍କର ବୁଦ୍ଧିବୃତ୍ତି ମାର୍ଜିତ ହୋଇପାରିବ ସେଥିପାଇଁ କୁହାଯାଇଥିଲା ଯେ ଆୟୁ ସତ୍ଵ ବଳାରୋଗ୍ୟା ସୁଖ ପ୍ରୀତି ବିବର୍ଦ୍ଧନା ରସ୍ୟା ସ୍ନିଗ୍ଧା ସ୍ଥିର ହୃଦୟ ଆହାର ସାତ୍ଵକ ପ୍ରିୟା ଅର୍ଥାତ୍ ସାତ୍ଵକ ଲୋକମାନଙ୍କର ପ୍ରିୟ ବିଷୟବସ୍ତୁ ହେଉଛି ଆୟୁ ସତ୍ଵ ବଳାରୋଗିଆ ଯେଉଁ ଖାଦ୍ୟ ଖାଇଲେ ଆୟୁଷର ବୃଦ୍ଧି ହୁଏ ଆୟୁଷ ଅର୍ଥ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ସବଳ ଭାବରେ ଜୀବନଯାପନ କରିବା ଆୟୁ ସତ୍ଵ ବଳାରୋଗିଆ ଆମ ଭିତରେ ବଳ ଆସିବ ଆମେ ଏଭଳି ଖାଦ୍ୟ ଖାଇବାନି ଆମେ ରୋଗାଗ୍ରସ୍ତ ହେବା ଆମ ଦେହ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବଳ ତାହା କ୍ଷୟ ହେଇଯିବ ଆମେମାନେ ବୁଦ୍ଧିବେକ ହେଇଯିବା ସେଇ କଥା କୁହାଯାଏ ଆୟୁ ସତ ବଳାରୋଗ୍ୟ ସୁଖ ପ୍ରୀତି ଯେଉଁ ଖାଦ୍ୟ ଖାଇଲେ ଆମର ସୁଖ ଏବଂ ପ୍ରୀତିବର୍ଦ୍ଧନ ହୁଏ ଅର୍ଥାତ୍ ଖାଦ୍ୟ ଖାଇଲେ ଆମର ସ୍ୱାଦିଷ୍ଟ ହୁଏ ରସନା ସନ୍ତୁଷ୍ଟ ହେବା ସହିତ ତାହା ଲଘୁପାହକ ହୁଏ ଆମେ ଖାଉଲେ ତାହା ଆମର ଯେଉଁ ଜଠରଗ୍ନ ଅଛି ସେଥିରେ କମ୍ ସମୟରେ ତାହା ହଜମ ହୋଇପାରେ ଏବଂ ତାହା କୌଣସି ବିକାର ଶାରୀରିକ ବିକାର ବା ରୋଗ ସୃଷ୍ଟି କରେ ନାହିଁ ଅମଳ ଆଦି କୌଣସି ରୋଗ ସେ ସୃଷ୍ଟି କରେ ନାହିଁ ଶରୀରରେ ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ସେ ସୁଖ ପ୍ରୀତି ଆମର ଯେଉଁ ସେଇ ଖାଦ୍ୟ ଖାଇବା ଦ୍ୱାରା ସାତ୍ଵିକ ଖାଇବା ଦ୍ୱାରା ଆମର ଯେଉଁ ସୁଖ ଆସେ ସୁଖ ଅର୍ଥ ଆମ ଭିତରେ କୌଣସି ମନ୍ଦବୁଦ୍ଧି ଆସେ ନାହିଁ ଆମ ଭିତରେ କୌଣସି ପ୍ରଭୃତି ଆସେ ନାହିଁ ଆମେ କୌଣସି ଖରାପ କାର୍ଯ୍ୟ କରିବା ଆମେ କୌଣସି ଖରାପ କାର୍ଯ୍ୟ କରିପାରୁନାହୁଁ ପାରୁନାହୁଁ କି ଆମ ଭିତରେ କୌଣସି ଖରାପ ପ୍ରଭୃତି ଆସେ ନାହିଁ ଆମ ଭିତରେ ପ୍ରେମ ଭାବ ଆସେ ପ୍ରୀତିଭାବ ଆସେ ସମସ୍ତଙ୍କର ମଙ୍ଗଳ କାମନା ଆସେ ଆମ ଭିତରେ ଥିବା ଯେଉଁ ଖରାପ ଗୁଣ ସବୁ ଅଛି କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ ଏ ସମସ୍ତ ଗୁଣ ଗୁଡ଼ିକ ଆମଠାରୁ ଦୂରେଇଯାଏ ଏ ସମସ୍ତ ଗୁଣ ଗୁଡ଼ିକ ଆମଠାରୁ ଅପସାରିତ ହେବା ସଙ୍ଗେ ସଙ୍ଗେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜଣେ ଭଲ ମନୁଷ୍ୟ ଭାବରେ ଏବଂ ଭଲ ଚିନ୍ତା ଏବଂ ଭଲ ବାଟରେ କିଭଳି ଭାବରେ ଆମେ ନିଜେ ଗତି କରି ଅନ୍ୟମାନଙ୍କୁ ଗତି କରାଏ ସଂସାରରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ସେଇ ବୁଦ୍ଧି ଗୁଡ଼ିକ ଆମ ପାଖକୁ ଆସେ ଆୟୁ ସତ୍ଵ ବଳା ରୋଗା ସୁଖ ପ୍ରୀତି ବିବର୍ଦ୍ଧନା ଏହାକୁ ସେ ବଢ଼ାଏ କିଏ ବଢ଼ାଏ ନା ରସିୟ ସିଧା ସ୍ଥିର ହୃଦୟ ଯାହା ରସଯୁକ୍ତ ଯାହା ଖାଇଲେ ସ୍ଥିର ହୁଏ ଶରୀର ଭିତରେ ବହୁ ସମୟ ପର୍ଯ୍ୟନ୍ତ তেজ বীর্জ ইসবু শরীর ভিতরে স্থির রুহে বড় বীজ স্থির রুহে অধিক সময় পর্যন্ত তাহলে কার্যকারী হুয়ে আয়ুষত্ব বলাযোগ্য সুখ প্রীতি বিবর্ধনা রশিয়া স্নিগ্ধা স্থির হৃদয় আহার সা্ত্বিক প্রিয়া সা্ত্বিক লোক মানুষ এ প্রিয় ভোজন এবং এই ভোজন করা দ্বারা সেমান ভিতরে সে সা্ত্বিক লোকটি কিভাবে হয়ে থাকে না মুক্ত সঙ্গ অনহং অনহঙ্গা আদি ধৃতুৎসাহ সমন্বিত সিদ্ধিদ্ধ নির্বিকার কর্তা সা্ত্বিক উচিত অর্থাৎ মুক্ত সে সদা সর্বদা সে কৌশো বন্ধন পড়তে না অসঙ্গ সে কোণ প্রকার তা ভিতরে কোণী প্রকার কামনা বাসনারে সে আবদ্ধ নুতি কোণি কুবাসনা কুকামনা সহ জড়িত নুহ কামনা বাসনা বন্ধন কারণ হব জীবন ভিতরে সেভাবে ভাবতে কোণে কামনা বাসনা নাই যেমি মোটর ধনর কামনা রয়েছে পুত্রর কামনা রয়েছে পৌত্রর কামনা রয়েছে জমি বাড়ির কামনা রয়েছে उपभोग गरेर वस्तु भोग्य वस्तु प्रति मोर कामना रही रहेछ नानादि प्रकार म भित्र जो अभिजन्धी रूप कमना बासना जो आसक्ति रही रहिरहे मन से सब भोग भित्र भोग्दापि फलप्रति सङ्ग त असंग मुक्त संग अनुहव ये असंग असङ्ग एवं ए साहस समन्वित अर्थात धृति अर्थ हौ भित्र धैर्य हौँ अधिक से अत्यंत सानो अत्यन्त धैर्यशीलसँग दुःखी सुविघ्न मनाहा सुखी सुगत अर्थात সে দুঃখরেি পড়তে না মিরমাণ হেঁ বা সুখে অধীর আতর হুম কারণ সেত্বিক লোক তাঁর বুদ্ধি স্থির বা মার্জিত সে বিচারবন্ধ লোক সে জানি যে সংসার ভিতরে দুঃখপরে সুখ আসে সুখপরে দুঃখ আসে এবং সংসারটা স্থির নুহে তেমন আজ মোপা যে ছোট হো তো বড় হচ্ছে কিছু গোটে বিপদ আসিছে মুমি তাকাবিলা করি সামনা করি এবং সেই দুঃখ সামনা সা করে তাকে এড়ে যাবি ও সেই সময় যদি মিরিয়মাণ হয়ে ଯଦି ମୁଁ ଭାଙ୍ଗି ପଡ଼ିବି ତାହେଲେ ମୋତେ ଦୁଃଖରୁ ନିବୃତ୍ତ ହେବନି ବରଂ ଅଧିକ ଦୁଃଖ ମିଳିବ ତେଣୁ ସେ ସାଥୀଙ୍କ ଲୋକଟି ଏଇଭଳି ଭାବରେ ବିଚାରବନ୍ତ ହୋଇଥାଏ ଏବଂ ସେ ଧୈର୍ଯ୍ୟଶୀଳ ହୋଇଥାଏ ଉତ୍ସାହ ତା ମନେ ହେଉଛି ସଦାସଦା ଉତ୍ସାହ ଉଦ୍ଦୀପନା ଥାଏ ଅର୍ଥାତ୍ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସେ କୌଣସି ମ୍ରିୟମାଣ ହୋଇଯାଏନା ପଶ୍ଚାଦ ହୋଇଯାଏନା ପ୍ରତ୍ୟେକ କାର୍ଯ୍ୟ ତା ପାଇଁ ନୂତନ ପ୍ରେରଣା ଦିଏ ଏବଂ ପ୍ରତ୍ୟେକ କାର୍ଯ୍ୟ କିଭଳି ଭାବରେ ନିଖୁଣ ଭାବରେ ସମ୍ପାଦିତ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ କିଭଳି ଭାବରେ ଜନମଙ୍ଗଳକାରୀ ହେବ ତାହା ସେହି କାର୍ଯ୍ୟ ଦ୍ଵାରା କିଭଳି ବିଶେଷ ବିଶେଷ ଭାବରେ ନିଜ ସହିତ ଅନ୍ୟମାନଙ୍କର ଉପକାର ହେଇପାରିବ ବା ମଙ୍ଗଳଦାୟକ ହୋଇପାରିବ ସେହି ଚିନ୍ତନ ସଦାସର୍ବଦା ତା ଭିତରେ ଥିବାରୁ ସେ ଯେଉଁ କର୍ମଟି କରେ ତାହା ପୂର୍ଣ୍ଣାଙ୍ଗ ହୁଏ ଏବଂ ତା'ର ସେ ସମସ୍ତ କାର୍ଯ୍ୟରେ ସେ ଉତ୍ସାହିତ ହେଉଥାଏ ଅର୍ଥାତ୍ ନିରୁତ୍ସାହିତ ନୁହେଁ ଆଜି ଏ କାମଟି ମୁଁ କରିପାରିବିନି ମୋ ଦ୍ୱାରା ହେଇପାରିବନି ମୁଁ କ୍ଷୀଣ ହୋଇଗଲିଣି ମୋ ଋଗ୍ଣ ହୋଇଗଲି ମୁଁ ବୃଦ୍ଧ ହୋଇଗଲିଣି ସେମିତି ଭାଙ୍ଗି ପଡ଼େନି স প্রে কাজ সহিত করে চাল এবং তার ফলরে যে অসঙ্গ তার আসক্তি নথায় কি তার কোথাও মধ্যে কামনা নাই মো কর্ম অধিকার অর্ম করি কোণ হব নব তো আগু ভাবিক সেটা কবন না যেমি মৃত্যু অনেক আমি কখন সমস্ত আগুনি কোকি বা অংশ বাঁধিকি শোবে কি তা তো মৃত্যু তার যেভাবে আসবা কথা আস আমি যেমন কর্ম কর্মময় জীবন ভিতরে আমি আগে চালে সেই মনুষ্যটি তার যেতে দুঃখ সুখ আস না সে উৎসাহ সহিত কর্ম করায় কো ঘটবে সে কথা আগুক ভাবিকি সে নিরুৎসা হো নথ বা সে দুর্বল হয়ে নথ যেতে কঠিন কার্য আসে করে চালি থাকে সেদিন কুযুছে যে ধ্রুতুস সমন্বিত সে সব সমন্বিত ভাবে সে থাকে অর্থাৎ তার প্রত্যেক কার্য সমান তা সে উত্থান না কি তার পতন না সে দুঃখের উদ্বিগ্ন হো না কি সুখে সে ଇଏ ଦୁଃଖରେ ମ୍ରିୟମାଣ ହେବ ନାହିଁ ବା ଭାଙ୍ଗି ପଡ଼ିବ ନାହିଁ ବା ସୁଖରେ ଅତ୍ୟନ୍ତ ଉତ୍ସାହିତ ହୋଇକରି ସେ ନାଚିବନି ବା ହସିବନି ସେ ଦୁଃଖ ସୁଖରେ ସଦା ସମାନ ରହିବ ମୁକ୍ତ ସଙ୍ଗ ଅନହଙ୍ଗ ଆଦି ଧୃତୁତ୍ସାହ ସମନ୍ୱିତ ସିଧାସିଦ୍ଧ ନିର୍ବିକାର ସିଧାସିଦ୍ଧମାନେ ସିଏ ସିଦ୍ଧି ଅସିଦ୍ଧିରେ ନିର୍ବିକାର ମୁଁ କେଉଁ କାର୍ଯ୍ୟ କଲେ ମୋତେ କେତେ ମିଳିବ ତା ଦେହରେ ମୁଁ ଏତେ ପରିଶ୍ରମ କଲି ଯଦି ମୋତେ ଏତେ ମିଳିବନି ତାହେଲେ ମୁଁ ସେ କାମ କାହିଁ କରିବି ସିଏ ମଙ୍ଗଳମୟ କାର୍ଯ୍ୟ କରି ଚାଲିଥାଏ ସେ ଭଲ ଭାବେ ଜାଣିଛି ପ୍ରତ୍ୟେକ କର୍ମରେ ଫଳ ଅଛି ମୁଁ କର୍ମ କଲେ ଫଳ ପାଇବି ତେଣୁ ମୋତେ ସିଦ୍ଧି ମିଳିଲେ ମୁଁ କରିବି ସିଦ୍ଧି ମିଳିଲେ କରିବିନି ଏମିତିକି ତା ମନେ ନଥାଏ କର୍ମ ହିଁ ହେଉଛି ଶ୍ରେଷ୍ଠ ଏବଂ ସେ ସତ୍କର୍ମ ପଥରେ ସଦାସର୍ବଦା ଅଗ୍ରସର ହେଉଥାଏ ଜନମଙ୍ଗଳ କାର୍ଯ୍ୟରେ ଅଗ୍ରସର ଅଗ୍ରସର ହେଉଥାଏ ଏବଂ ସିଏ ତା'ର କର୍ମର ପ୍ରଶସ୍ତି ଭିତରେ ସତ୍କର୍ମକୁ ଠିକ ଭାବରେ ବୁଝି ଠିକ୍ ଭାବରେ ଜାଣି ସିଏ ତା'ର କରିଚାଲିଥାଏ ସେ ତା'ର କୌଣସି ସିଦ୍ଧିରେ ବା ଅସିଦ୍ଧିରେ ସେ ବିଚଳିତ ହୁଏ ନାହିଁ ସଦାସର୍ବଦା ସେ ସ୍ଥିର ରହେ ରାଗି କର୍ମ ଫଳ ସୁଲଭ ହେଉ ହିଂସାତ୍ମକ ଆସୁଛି ହିଁ ହର୍ଷ ଶୋକାନିତ କର୍ତ୍ତା ରାଜସଂ ପ୍ରତିତଃ ତ ରାଜସ୍ୱ ଲୋକର ଲକ୍ଷଣ ହେଉଛି କ'ଣ ଯାହା ରାଜସ୍ୱ ଲୋକ ସେ ତାର ଖାଦ୍ୟ ଦ୍ଵାରା ହିଁ ସେ ପ୍ରଭାବିତ ହେଉଛି ସେ ଯେମିତି ଆୟୁ ସତ୍ଵ ବଳାରୋଗା ସୁଖ ପ୍ରୀତି ବିବର୍ଦ୍ଧନା ରଷିଆ ସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ତିକ ପ୍ରିୟା ସାତ୍ତିକ ଲୋକ ଯେମିତି ରସଯୁକ୍ତ ସିଂହ ବା ସାତ୍ଵିକ ହାର ସିଏ ଗ୍ରହଣ କରୁଛି ଯାହା ସ୍ଥିର ଶରୀରରେ ବହୁତ ସମୟ ପର୍ଯ୍ୟନ୍ତ ତାହା ଶକ୍ତିଦାୟକ ପୁଷ୍ଟିଦାୟକ ବଳଦାୟକ ହୁଏ ଏବଂ ଯାହା ଦୁଃଖଦାୟକ ହୁଏ ନାହିଁ ଯାହା ଆୟୁଷକୁ ବୃଦ୍ଧି କରେ ଏବଂ ରୋଗକୁ ଆରୋଗ୍ୟ କରିଦିଏ ଦେହରେ ବଳ ବୃଦ୍ଧି କରେ ପୁଷ୍ଟିକର ଏହିସବୁ ଖାଦ୍ୟ ହେଉଛି ସାତ୍ଵିକ ଖାଦ୍ୟ ଯାହା ଉତ୍ତେଜକ ନୁହେଁ ଯାହା ମନକୁ ଚଞ୍ଚଳ କରେ ନାହିଁ ଏଠି ସିଏ କହୁଛନ୍ତି ଯେ ହର୍ଷ ଶୋକାନିତ କର୍ତ୍ତା ରାଜ ସହ ପରିକିଏ ମାନେ ଫଳରେ ଆଶା ରଖିଛି কিছু কাজ করতে ফল তার প্রাপি হয়ে গল হসুছে খুশি হয়ে যাওছে আনন্দ হয়ে যাচ্ছি বাজা বজাছি বাণ ফুটৌছি মিঠা বাঁটুচি নানাদি খুশি পুরা একদম অধীর হয়ে পড়ুছে এবং ফের যেত তাখ আসুচি সেতু সে দুঃখের ভাবে অধীর হয়ে পড়ুছি ভাঙ্গি পড়ুছি রোগাগ্রস্ত হয়ে যাও তার বুদ্ধি বিবেক শূন্য হয়ে যাও সে ভুল কাম করব ক্রোধের প্রজলিত হয়ে যাওছে কত ভাঙ্গি পকওছে কত কাহ শোধুছি কত কাহ গাড়ি দে ଏମିତି ନାନା ପ୍ରକାର ହର୍ଷ ଶୋକାନିତକର୍ତ୍ତା ରାଜସହ ପ୍ରତିକ୍ରିୟିତ ସେ ଲୋକଟି ସବୁବେଳେ ହର୍ଷ ଆଉ ଶୋକ ଭିତରେ ସେ ରହୁଛି ଏବଂ ଅଯୁକ୍ତ ପ୍ରାକୃତ ସ୍ତବ୍ଧ ସଠ କୋଳ ସହ ଯେ ଅଯୁକ୍ତ ପ୍ରାକୃତ ସଠ ଅଳସୁଆ ଏଇଭଳି ଭାବରେ ଯେଉଁ ପ୍ରମାଦ ସବୁବେଳେ ତା ମନ ଭିତରେ ରହୁଛି ଆଳସ୍ୟ ଭାବ ରହୁଛି କର୍ମ କରିବାରେ ସ୍ପୃହ ରହୁନି ନିଦ୍ରାରେ ସବୁବେଳେ ଆଛନ୍ନସ୍ୟ ହେଉଛି ଏବଂ ସେ ପରର ଅନିଷ୍ଟ କଥା ସବୁବେଳେ ବସି ଭାବୁଛି ମନ ଭିତରେ ମନ ଭିତରେ ଭାବୁଛି ମୁଁ କ'ଣ କରିବି କେମିତି ହେବି ଏବଂ ଏହିଭଳି ଦୁର୍ବଳ ଚିତ୍ତ ଆଳସ୍ୟଚିତ ପ୍ରମାଦ ଶୋକ ଏହିସବୁ ଯେତେ ଲୋକ ଏମାନେ ସମସ୍ତେ ହେଉଛନ୍ତି ତାମସିକ ଲୋକ ଏବଂ ରାଜସିକ ଲୋକ କଟମୂଳ କଟମୂଳ ଉଷ୍ଣ ତୀକ୍ଷ୍ଣ ବିଦାହ ଏହିଭଳିଆ ତା'ର ହେଉଛି ଖାଦ୍ୟ ସବୁ ତାର ଏବଂ ସେ ଖାଦ୍ୟ ଖାଇବା ଦ୍ୱାରା ସେ କ'ଣ ହେଉଛି ନା ତା ଭିତରେ ଏଇଭଳି ଭାବରେ ଆସୁଛି ମନ ଭିତରେ ହର୍ଷ ଆସୁଛି କେତେବେଳେ ଶୋକ ଆସୁଛି ଏବଂ ସେ କେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଉଛି ଏବଂ କେତେବେଳେ କାହାର ଅନିଷ୍ଟ କରିବା ପାଇଁ ବୁଦ୍ଧିବେକ ଶୂନ୍ୟ ହୋଇକି ସେ ଯାଇକି ସେ କାର୍ଯ୍ୟ କରୁଛନ୍ତି ଇଏ ହେଉଛି ସବୁ ରଜ ଗୁଣର ସବୁ ହେଉଛି ଲକ୍ଷଣ ଏବଂ ତାମସିକ ଗୁଣର ମଧ୍ୟ ଲକ୍ଷଣ ହେଉଛି ସେ ପ୍ରମାଦ ଆଳସ୍ୟ ଏବଂ ନିଦ୍ରା ଶୋକ ମୋହ ଦୁଃଖ ସବୁବେଳେ ତା ଜୀବନରେ ଲାଗି ରହିଛି ସେ କେତେବେଳେ ସୁଖ ଅନୁଭବ କରିପାରୁନି କୌଣସି କର୍ମ କରିବା ପୁରୁଣା ନାହିଁ ଆଳସ୍ୟ ଭାବ ତା ଭିତରେ ରହିଛି ଶୋଇବାର ଭାବ ରହିଛି কামর কোন আগ্রহ উদ্দীপনা উৎসাহ তাভাবে সৃষ্টি হে না ভাবুই এটা কলে মোটর কন লাভ হব এতে কষ্ট করি মুমি করি এত কষ্ট করি করে নানাদি প্রকার তা প্রমাদ তাভাবে সৃষ্টি হাওছে এবং সে সে প্রমাদ ভিতরে শোকমোহ ভিতরে রই কি সে অত্যন্ত দুঃখিত জীবনযাপন সে তা করছে সে যদি তামসিক লোক হয়েছে তামসিক লোক কমিটি হোচি তা না সে তার খাদ্য পদার্থ দ্বারা সে তাম তমোভাব সে তাভরে সৃষ্টি হাওছে কিনা আমি সে আমি যেভাবে ভাবে খাদ্য খাও আহার শুদ্ধ সত শুদ্ধ সত শুধে ধ্রুবাশ্রুতি শ্রুতি লাভে সর্বগ্রন্থি নাং বিপ্রমুখ্য আমি আহারটা যদি প্রথম শুদ্ধ ভাবে দেখ অর্থাৎ যে তামসিক লোক জাত জাম গত রসং পুতি পর্য শীত চযৎ উচ্চিষ্ট চা মেধং চৈব ভোজন তামস প্রিয় তাস্য লোক মান তািক লোক মান ভোজন হচ্ছে উচ্চিষ্ট যা হচ্ছে অত্যন্ত ঘৃণ্য যা বাসি যা পচা ছড়া যা খাদ্য রন্ধা হয়েকি বহু সময় পর্যন্ত পড়ি রইচি এইভাবে ভাবে যে খাদ্য সব রয়েছে এইসব খাদ্য প্রত্যার অত্যন্ত আগ্রহ হে এবং সেই জিনিস সেগুলো খায়ে এবং সেই জিনিসগুলো খাইয়া দ্বারা তা প্রম আলস্য নিদ্রা শোক মোহ সেই সবুপ্রকার দুঃখে কেবল জর্জরিত অভিভূত তা জীবন হয়ে থাকে কোনো স্পৃহা নথ এবং সে ভাবু যে সবাই পছ ঘুঞ্চা তা ভিতরে যে এইটা করে পারি নি মো দ্বারা এই কাম হয়ে পি যদি কে নানা আদি প্রকার হয়ে থাকে এবং মোহ থাকে দুঃখ কত কান্দ কত শোক এই নানা আদি প্রকার অবস্থা দিয়ে জন তামসিক লোক গতি করায় তুমি সত্ত্বর য তম গুণা প্রকৃতি সম্ভব নিবদ্ধি মহাবাহ দেহে দেহি নমব্যম ଇ ଯେଉଁ ମୋର ପ୍ରକୃତିରେ ଯେଉଁ ତିନି ଗୁଣ ଗୁଡ଼ି ତିନିଟି ଗୁଣ ସୃଷ୍ଟି ହୋଇଛି ସତର ଯେଉଁ ତମ ଗୁଣ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଜୀବମାନଙ୍କୁ ବା ପ୍ରାଣୀମାନଙ୍କୁ ଆବଦ୍ଧ କରୁଛି ଏବଂ ସେ ଆବଦ୍ଧ କରି ସେଇ ଗୁଣ ଦ୍ୱାରା ଆବଦ୍ଧିତ ପ୍ରାଣୀମାନେ ସେହିଭଳି ଭାବରେ ଗୁଣରେ ନିଷ୍ଠାବାନ୍ ହେଇକରି ବା ସେ ଗୁଣ ଦ୍ୱାରା ପରିଚାଳିତ ହୋଇକି ନାନାଦି ପ୍ରକାର ଦୁଃଖ ସୁଖ ସେମାନେ ଭୋଗ କରୁଛନ୍ତି ତେଣୁ ଭଗବାନ କହିଛନ୍ତି ଯେ ତୁମେ ଅନ୍ୟ ଗୁଣ ଗୁଡ଼ିକର ବଶବର୍ତ୍ତୀ ନ ହେବା ପାଇଁ ପ୍ରଯତ୍ନଶୀଳ ହୁଅ ମୂଳ ହେଉଛି ଖାଦ୍ୟ ପଦାର୍ଥ ସ ସଙ୍ଗ ସତ୍ସଙ୍ଗ ଆମେ ଯଦି ସତ୍ଵଗୁଣୀ ଲୋକମାନଙ୍କ ସାଙ୍ଗରେ ବିଶିବା ସାତ୍ଵିକ ପଦାର୍ଥ ଯେଉଁମାନେ ଆହାର କରୁଛନ୍ତି ଏବଂ ଯେଉଁମାନଙ୍କର କର୍ମ ହେଉଛି କୁଶଳ କଥା କହିବା ହେଉଛି କୁଶଳ ଚାଲିବା ବସିବା ଉଠିବା ସବୁ ହେଉଛି ସଂଯମଶୀଳତା ଭିତରେ ଏବଂ ଯେଉଁମାନେ ସଂଯମତା ଆଚରଣ କରି ଇନ୍ଦ୍ରମାନଙ୍କୁ ସଂଯମ କରିଛନ୍ତି ସମଦମ ଦ୍ୱାରା ଯେଉଁମାନେ ନିଜକୁ ମାର୍ଜିତ କରିପାରିଛନ୍ତି ସେହିଭଳି ଯେଉଁ ବ୍ୟକ୍ତିତ୍ୱ ତାଙ୍କ ସହିତ ଯଦି ଆମେ ବାରମ୍ବାର ସଙ୍ଗ କରିବା এবং সেই সজন মানক দ্বারা যদি আমাদের পরিচালিত হয়ে নিজ জীবন যদি আমি আমি জীবনর চক্র যে আমার জন্মর মৃত্যু পর্যন্ত অবধি যে জীবনর যাত্রা হুয়ে তো তাহা ইহ কালে নিশ্চিত ভাব আমি সুগম হয়ে পেয়ে সন্দেহ করবার কোণ কারণ না তেমন আসন্তু আমি মানে জীবন ভিতরে যদি কৌশি খাদ্য পদার্থ দ্বারা আমি মানে ভাবুছ যে নাই এইটা হচ্ছে পুষ্টিকর খাদ্য আমি খাই দেবী পুষ্টিকর খাদ্যটা ବଡ଼ କଥା ହୁନି ବଡ଼ କଥା ସମସ୍ତ ଖାଦ୍ୟରେ କିଛି ନା କିଛି ପୁଷ୍ଟି ଅଛି ସମସ୍ତ ସମସ୍ତ ଖାଦ୍ୟରେ କିଛି ନା କିଛି ଶକ୍ତି ଅଛି ବଳ ଅଛି ତା ଦେହରେ ଭିଟାମିନ୍ ରହିଛି ବିଭିନ୍ନ ପ୍ରକାର ତେଣୁ ଆମେ ସନ୍ତୁଳିତ ଭାବରେ ଅନେକ ଅନେକ ପ୍ରକାର ଖାଦ୍ୟ ଖାଇବାର ଆବଶ୍ୟକ ରହିଛି କିନ୍ତୁ ସେଥିମଧ୍ୟରୁ ଯାହା ହେଉଛି ଅତ୍ୟନ୍ତ ରାଜସିକ ଅତ୍ୟନ୍ତ ତାମସିକ ସେଇଭଳି ଭାବରେ ଯେଉଁ ଖାଦ୍ୟ ସେହି ସମସ୍ତ ଖାଦ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଯଦି ଧୀରେ ଧୀରେ ଆମ ଜୀବନଚକ୍ର ଭିତରୁ ତାକୁ ଆମେ କାଢ଼ି ଦେଇପାରିବା ସେଇ ଖାଦ୍ୟ ନ ଖାଇବା ଦ୍ୱାରା ଧୀରେ ଧୀରେ ଆମ ଭିତରେ ସତଗୁଣର ବୃଦ୍ଧି ହୋଇ ଚାଲିବ ତା ଫଳରେ ଆମର ବୁଦ୍ଧି ଆମର ଜ୍ଞାନ ଆମର ବିଦ୍ୟା ଆମର ବିବେକ ଇଏ ଗୁଡ଼ିଏ ସବୁଗୁଡ଼ିକ ମାର୍ଜିତ ହୋଇ ଦିନକୁ ଦିନ ନୂତନ ନୂତନ ଉତ୍ସାହ ନେଇ ଆମକୁ ସେ ଆଗକୁ ଆଗକୁ ଯିବାର କୌଶଳ ଶିକ୍ଷା ଦେବ ବା ଆମକୁ ସେ ପ୍ରେରଣା ଦେବ ଆମେମାନେ ସେଇ ପ୍ରେରଣାକୁ ଆଧାର କରି ଯଦି ଜୀବନର ଗତିପଥରେ ଆମେ ଆଗେଇବାକୁ ଇଚ୍ଛା କରିବା ତାହେଲେ ଆମମାନଙ୍କୁ ସତ୍ସଙ୍ଗ ତ ନିହାତି ଆବଶ୍ୟକ ରହିଛି ସତ୍ସଙ୍ଗ ନ କଲେ ହେଇପାରିବ ନାହିଁ ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଆନନ୍ଦିକ ରସ ବ୍ରହ୍ମ ସେ ବ୍ରହ୍ମ ହେଉଛନ୍ତି ଆନନ୍ଦ ରସସ୍ୱରୂପ ରସବୈଷ ସେ ରସସ୍ୱରୂପ ହେଉଛନ୍ତି ସେ ବ୍ରହ୍ମ ବା ସେ ଆତ୍ମା ବା ପରମାତ୍ମା ସେ ରସସ୍ୱରୂପ ସେ ହେଉଛନ୍ତି ସଚିତ୍ ଆନନ୍ଦ ସ୍ୱରୂପ ସେ ସତ୍ଚିତ୍ ଆନନ୍ଦ ସ୍ୱରୂପକୁ ଯେପର୍ଯ୍ୟନ୍ତ ଆମେ ପ୍ରାପ୍ତ ହୋଇନେ আমি বিষয় জঞ্জা সংসার ভিতরে বা ইয়ে বিষয় দুঃখপূর্ণ সংসার ভিতরে আমি যদি সুখ কু খোঁজুতি তাহলে তাহা অত্যন্ত বিড়ম্বনা তা কেবে আমি আসব না যেটা হচ্ছে মর্মণ্ডল যেবল ক্ষেণভঙ্গুর যে সব নষ্ট হয়ে যায় যা আসে পড়ি চাল যায় যে সংসার ভিতরে কিছু রহে না যা হচ্ছে জন্ম মৃত্যু ব্যাধি এবং ଜନ୍ମ ଏବଂ ମରଣ ୟାରି ଭିତରେ ସୀମିତ ରହିଛି ଏବଂ ଅନେକ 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 ଦୁଃଖ ଏଠିକି ଆସେ ଏଠି ସୁଖ ଭାବି କିଭଳି ଭାବରେ ଚାହିଁବା ତେଣୁ ସୁଖ ମୁଁ ବାଞ୍ଚନ୍ତି ସର୍ବତ୍ର ତଚ୍ଚ ଧର୍ମ ସମୁଦ୍ଭବ ଇଏ ଧର୍ମରୁ ହିଁ କେବଳ ସୁଖ ଆସେ ପ୍ରକୃତ ସୁଖ କେଉଁଠି ନାହିଁ କାରଣ ଆମେ ବୈଷୟିକ ସୁଖ ଭିତରେ ଯେଉଁ ରହିଛେ ଇଏ ଦକ୍ଷିଣସ୍ଥାୟୀ ସୁଖ ଇଏ ସୁଖ ଆମକୁ ପ୍ରାପ୍ତ ହେଲେ ଦୁଃଖର କାରଣ ହେବ ଆମେ ସେ ଯେଉଁ ଯେପର୍ଯ୍ୟନ୍ତ ସେ ମହା ଯେଉଁ ମହାସତ୍ୟ ରୂପକ ମହାଜ୍ଞାନ ରୂପକ ମହା ଆନନ୍ଦ ରୂପକ ଯେଉଁ ସୁଖ ଯେଉଁ ସୁଖକୁ ଥରେ ପ୍ରାପ୍ତ ହେଲେ ଯାହା ହେଉଛି ଭୋମା ଯାହା ଅନନ୍ତ ସୁଖ ଅନନ୍ତ ଅନନ୍ତ ସୁଖ ଯେଉଁ ସୁଖ ରାଶିରୁ କେବେ ହେଲେ ଭୋଗ ପରେ ତାହା ନିବୃତ୍ତ ହୁଏ ନାହିଁ ଯାହାକୁ ପ୍ରାପ୍ତ ହେଲେ ପୁନଃ ପୁନଃ ପ୍ରାପ୍ତି କରିବାକୁ ଇଚ୍ଛା ବଢ଼େସେ ନା ସେଥିରୁ କେବେ ନିବୃତ୍ତ ଆସେ ନାହିଁ ମନ ବା ମନ କେବେ ହେଲେ ଦୁଃଖରେ ପରିଣତ ହୁଏ ନାହିଁ ଜଙ୍ଗ ଲବ୍ଧ ଅପରଂ ଲାଭ ମାନ୍ୟତେ ନା ଅଧିକ ତତ୍ତମ ଯାହାକୁ ପ୍ରାପ୍ତ ହେଲେ ତାହାଠାରୁ ଅନ୍ୟ କୌଣସି ଅଧିକ ସୁଖକାରକ ବା ଆନନ୍ଦଦାୟକ ବିଷୟବସ୍ତୁ ଅଛି ଏଭଳି ଭାବରେ ମନ ଧାବିତ ହେବ ନାହିଁ ଆମେ ପ୍ରତ୍ୟେକ ବିଷୟବସ୍ତୁକୁ ଗୋଟିଏ ପରେ ଗୋଟିଏ ଆମେ ଧାରଣ କରି କରି ଆହରଣ କରି କରି ଆମେ ଚାଲିଛେ ଗୋଟିଏ ପରେ ଗୋଟିଏ ବସ୍ତୁକୁ ପ୍ରାପ୍ତ ହେବା ଦ୍ୱାରା ଆଉ ଗୋଟିଏ ବସ୍ତୁରୁ ପାଇବାର ଆକାଂକ୍ଷା ଆସେ ଅଭିଳାଷ ଆସେ ଏବଂ ଇଏ ସୁଖଠାରୁ ସେ ସୁଖ ଆହୁରି ଅଧିକ ମନେହୁଏ ଠିକ୍ ସେହିଭଳି ଭାବରେ ଗୋଟିଏ ପରେ ଗୋଟିଏ ସୁଖର ସନ୍ଧାନ କରୁ କରୁ ଆମେ ଏକ ସ୍ଥାନରେ ଏଭଳି ଏକ ସ୍ଥାନରେ ପହଞ୍ଚିଯିବା ଯେଉଁ ସ୍ଥାନରେ କେବଳ ସୁଖ ହିଁ ସୁଖ ଥିବ ଏବଂ ସେ ସୁଖର କେବେ ହେଲେ ଅବସାନ ହୁଏ ନାହିଁ ଆଉ ସେ ସୁଖକୁ ଯେତେ ଉପଭୋଗ କଲେ ମଧ୍ୟ ସେଥିରେ ବିତୃଷ୍ଣା ଆସେ ନାହିଁ ସେଥିରେ ସବୁବେଳେ ତୃଷ୍ଣା ଥାଏ ଯେ ଆହୁରି କେମିତି ଆମେ ଭୋଗ କରିବା ଆହୁରି ଭୋଗ କରିବା ଏବଂ ସେ ଭୋଗର କେବେ ହେଲେ ଅନ୍ତ ହୁଏ ନାହିଁ ତେଣୁ ଶାସ୍ତ୍ରକାରମାନେ ହୁଅନ୍ତୁ ବା ସାଧୁ ବୈଷ୍ଠ ମାନେ ହୁଅନ୍ତୁ ବା ଗୁରୁମାନେ ହୁଅନ୍ତୁ ଏମାନେ ସବୁବେଳେ ଆମମାନଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଟାଣି ନେଉଛନ୍ତି ଆମକୁ ଆହ୍ୱାନ କରିଦେଉଛନ୍ତି ଯେ ମନୁଷ୍ୟ ଆମେ ତୁମର କେତେଦିନ ତୁମେ ମାନେ ଏ ଦୁଃଖ ସଂସାର ଭିତରେ ଆସି ଦୁଃଖ ଭୋଗ କରିବ କେତେ ଜନ୍ମ ଆଉ ଦୁଃଖ ସୁଖ ଚକ୍ର ଭିତ୍ତିରେ ରହିକି ଜୀବନକୁ ଏଇଭଳି ଭାବରେ ପଣ୍ଡ କରିଦେବ ମନୁଷ୍ୟ ଜୀବନକୁ ଇଏ ଅତ୍ୟନ୍ତ ଦୁର୍ଲଭ ମନୁଷ୍ୟ ଜନ୍ମ ই বহু জন্মপেৰে মনুষ্য জন্ম লাভ বহু নাহ জন্ম নাহে বহু জন্মৰ অন্তপ মনুষ্য জন্ম হৈ ই মনুষ্য জন্মক ভৰপূৰ ভাৱেৰে তাৰ ফাইদা নিিয় প্ৰকৃত কৰ্মৰে লগা প্ৰকৃত কৰ্ম ক' বুলি তাক বুজ প্ৰকৃত জ্ঞান কণ বুজ কণ বৈৰাগ্য কণ তাক বুজ বিবেক কণ বুজ ই বিবেক দ্বাৰা কণ হু বুদ্ধি দ্বাৰা ক' হুৰে সব পথভ্ৰষ্ট কৰোঁ আকৌ ঠিকনা মতে পৰিচালিত কৰিবক ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ପଥ ଦେଇ ଯେଉଁମାନେ ଚାଲିଛନ୍ତି ଯଜଦ ଆଚରତୀ ଶ୍ରେଷ୍ଠ ଦେବୀ ତରଜନ ହଁ ସଜତ ପ୍ରମାଣଙ୍କ ଲୋକସ୍ତଦ ଅନୁବର୍ତ୍ତ ଏ ମହତ ଜନମାନେ ଆଚରଣ କରି ଯେଉଁ ଯେଉଁ ପଥବାଟ ଦେଇ ଚାଲିଛନ୍ତି ପଥ ପ୍ରଦର୍ଶନ କରି ଚାଲିଛନ୍ତି ଆମେମାନେ ତାଙ୍କରି ପଥର ଅନୁସୃତ ହେବା ଏବଂ ଶେଷରେ ସିଏ କୁହା ହେଇଗଲା ସୋ ଅଶ୍ମିନ୍ ସନ୍ଦର୍ଶିତ ଜେନ ସେ ଯେଉଁ ଅଖଣ୍ଡ ସଚିଦାନନ୍ଦ ନିତ୍ୟଯୁକ୍ତ ନିରାମୟ ଯେଉଁ ଅଖଣ୍ଡ ସଚିଦାନନ୍ଦ ଅଖଣ୍ଡ ଅଖଣ୍ଡିକ ରସ ବ୍ରହ୍ମ ଏକ ବ୍ରହ୍ମ ଅଖଣ୍ଡ ରସ ଅର୍ଥାତ୍ ଅଖଣ୍ଡ ରସରେ ପୂର୍ଣ୍ଣ ଅଖଣ୍ଡ ରସରେ ପରିପୂର୍ଣ୍ଣ ହୋଇଥିବା ଯେଉଁ ବ୍ରହ୍ମାନନ୍ଦ ସୁଖ ବା ଆନନ୍ଦ ରହିଛି ସେ ନିତ୍ୟଯୁକ୍ତ ନିରାମୟ ସେ ସମସ୍ତଙ୍କଠାରେ ଯୁକ୍ତ ଆମେ ଅଜ୍ଞାନତା ସହିତ ଜାଣିପାରୁନୁ ଯେ ସେ ଆମ ସହିତ ଯୁକ୍ତ ଅଛନ୍ତି ବା ଆମେ ତାଙ୍କୁ କେତେ ଦୂରା ତାଙ୍କ ସହିତ ଯୁକ୍ତ କି ଅଯୁକ୍ତ ଆମେ ଜାଣିନୁ ତେଣୁ ଜୀବନଯାକ ଖୋଜୁଛୁ ସିଏ କେଉଁଠି ଅଛନ୍ତି ଇଏ ହେଉ ସବୁ ଅଜ୍ଞାନତାର କଥା ଯେତେବେଳେ ଆମକୁ ଗୁରୁ ଉପଦେଶ ଦେବେ ଏବଂ ଗୁରୁଙ୍କ ବାକ୍ୟକୁ ଆମେ ବିଶ୍ୱାସ କରି ସେ ଅଜ୍ଞାନତାକୁ ଆମେ ଦୂର କରିଦେବା ସେତେବେଳେ ଆମେ ପ୍ରକୃତରେ ବୁଝିପାରିବା ଯେ ପ୍ରକୃତ ସେ ହେଉ ଯେଉଁ ନିତ୍ୟ ଯୁକ୍ତ ଆମଠାରୁ କେତେବେଳେ ସେ ବିଯୁକ୍ତ ନୁହନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ଆମର ପ୍ରତ୍ୟେକ ଅଣପରଣାଣି ସହିତ ଆମ ଅନ୍ତର ବାହାରେ ସେହି କେବଳ ପୂର୍ଣ୍ଣ ଭାବରେ ଅଛନ୍ତି ଇଏ କଥାକୁ ଯିଏ ଆମକୁ ବୁଝେଇ ଦିଏ ତାଙ୍କୁ ଆମେ ଦେଶିକ ବା ଗୁରୁ କହୁ ତେଣୁ ଆଜି ଆମର ସମସ୍ତ ସମୟ ଅତିକ୍ରାନ୍ତ ହୋଇଯାଇଛି ସତ୍ସଙ୍ଗର ତେଣୁ ଆଜି ଆମେ ଏହିଠାରେ ଏଇ କାର୍ଯ୍ୟକୁ ରଖିବା ଆଗାମୀକାଲି ପୁଣି ଏଇଠାରୁ ଆରମ୍ଭ କରିବା ଲୁକା ସମସ୍ତ ସୁଖୀନ ଭୁବନ୍ତୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏଇ କାମନା ସହିତ ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି